অনুরোধ করবি বর্তমান লঙ্কা দহনর দৃশ্যকু আম সম্মুখে রখিবা পাই। রামদূত শ্রী হনুমান লঙ্কা দহনর লঙ্কা পথে রাম লঙ্কা হনুমান প্রত্যাবর্তন করতে তোমার বাংলাদেশ ଲକ୍ଷ୍ମଣ ହନୁମାନ ବାନର ସେନା ଲଙ୍କାପୁର ପହଞ୍ଚି ଯାଇଛନ୍ତି। ତୁମେ ପ୍ରାଣପୁର ସୀତାଙ୍କୁ ହରଣରେ ବନ୍ଦୀ କରି ରଖିଛ। ତୁମେ ତାଙ୍କୁ ଶୋଷଣ ମାନେ ମୁଁ ତୁମକୁ କ୍ଷମା କରିଦେବି। লঙ্কা বিজয়ী অজয় স্বয়ং স্বর্গରୁ
ରାଜା ଇନ୍ଦ୍ର ମୋର ନାଁ ଶୁଣିଲେ ଭୟରେ ସିଂହ ସିଂହାସନ ଛାଡ଼ି ପଳାୟନ କରନ୍ତି। ଆଉ ମୁଁ ଗୋଟେ ଆଉ ଦୁଇ ଗୋଟେ ଆର ମାନବ ତୁ ମତେ କହୁଛୁ ଟଙ୍କା କରିଦେବୁ? ଆରେ ଚାଲି ଯା ମୋ ଜୀବନ ବଞ୍ଚାଇବା ଲଙ୍କା ଛାଡ଼ି ଚାଲି ଯା। ଆଉ ତାଙ୍କୁ ଫେରାଇ ନେବାରେ ସ୍ୱପ୍ନ ଭୁଲି ଯା। ମୁଁ ତାଙ୍କୁ ମୋର ପାଟରାଣୀ କରି ରଖିବି। ନଚେତ୍ ମୋ ସହ ଯୁଦ୍ଧ କର, ମତେ ପରାସ୍ତ ତାଙ୍କୁ ନେଇଯା। ଯୁଦ୍ଧ ଯଦି ତୋର ଶେଷ ଇଚ୍ଛା ତେବେ ନେ ସମ୍ଭାଳେ ମୋର ବାଣ। ଜୟ ଶ୍ରୀରାମ। रामचंद्र की रामचंद्र की रामचंद्र जय श्री राम जय श्री राम जय श्री राम रामचंद्र जी। ସଡ଼ୁ ଘର ଗାଁରେ ନାହିଁ କିଛି ରାବଣପୁରୀ रामचंद्र की श्यावर रामचंद्र की चौंकी पड़ोस पूरा
ଆପଣ ମାନେ